କାଲି ମୋର OJEE ପରୀକ୍ଷା ଅଛି। ଆଜି ମୁଁ ବାହାରୁଛୁ ବସ୍ରେ ଯିବା କପ୍ତିଦର। ବାଲେଶ୍ୱର ଷ୍ଟେସନ ଏବେ ପହଞ୍ଚିନି ମୁଁ। ଟ୍ରେନ୍ ଲାଇନ୍କୁ ଯାଉଛେ, ବାଲେଶ୍ୱର ଟ୍ରେନ୍ ଲାଇନ୍କୁ ଯାଉଛେ। ଟ୍ରେନ୍ ଟିକେଟ୍ କାଟିବା, ତାପରେ ଯିବା। ଦେଖିବା ଟ୍ରେନ୍ ଟିକେଟ୍ ମିଳୁଛୁ ନା ନାହିଁ, ଦେଖିକି ଯିବା। ଆଉ ରେଲୱେ ଷ୍ଟେସନ ଏବେ ପହଞ୍ଚିଲେ କି। ବାଲେଶ୍ୱର ସ୍ୱାଗତମ। ଫାର୍ଷ୍ଟ ଟାଇମ୍ ରେଲୱେ ଷ୍ଟେସନ। ଶିଖୁନୁ, ଫଟୋକା ଉଠେଇବୁ। ସେ ଫଟୋକା ଉଠେଇଥା, ମୋତେ ପଠେଇଦେବୁ ହ୍ୱାଟ୍ସଆପ୍। ଭିଡ଼ିଓଟା କରୁଛୁ। ବାଲେଶ୍ୱର ରେଲୱେ ଷ୍ଟେସନଟା, ଷ୍ଟେସନରେ ପହଞ୍ଚିଗଲେ। ବାଲେଶ୍ୱର ରେଲୱେ ଷ୍ଟେସନ। ଭୁବନେଶ୍ୱର ଯିବା ନେଇ ଟ୍ରେନ୍ ଟିକେଟ୍ କାଟୁଛେ। ଟ୍ରେନ୍ ଟିକେଟ୍ ମିଳୁଛି ନା ନାହିଁ, ଦେଖିବା କିଛି କରିବା। ଆଉ ଟ୍ରେନ୍ ସବୁ ଯାଉଛନ୍ତି। ଏଇଟା ଆମର ଯାତ୍ରୀବାହୀ ଟ୍ରେନ୍। ତାପରେ ଏସବୁ ଚାଲିଛି, ଟ୍ରେନ୍ ସବୁ ଚାଲିଛି। ଆମେ ବି ଟ୍ରେନ୍ରେ ଯିବା। ତଳକୁ ଯାଉଛେ, ବସିବା ପାଇଁ। ତ ଟ୍ରେନ୍ ଆଇନି, ଯିବା। ଆଉ ଟାଇମ୍ ଅଛି ଆଉ। ମାଇ ଫାଷ୍ଟ ଟ୍ରାଭେଲ୍ ଟ୍ରେନ୍ ନା, ଫାଷ୍ଟ ଟ୍ରାଭେଲ୍। ଭୁବନେଶ୍ୱର ପ୍ଲାଟଫର୍ମ ଆମେ ଏବେ ଅଛେ। ଟ୍ରେନ୍ ଚାଲିଛି, ଟ୍ରେନ୍ ଚାଲିଛି। ଟ୍ରେନ୍ ଭିତରେ ମୁଁ ବସିଛି, ଅଛନ୍ତି ସମସ୍ତେ। ବହୁତ ଭିଡ଼ ଟ୍ରେନ୍, ବହୁତ ଭିଡ଼ ଅଛି। ଜେନେରାଲ୍ ବଗିରେ ମୁଁ ବସିଛି। ଟ୍ରେନ୍ରେ ଯାଉଛି ଫାର୍ଷ୍ଟ ଟାଇମ୍, ଭଲ ଲାଗୁଛି, ଡର ବି ଲାଗୁଛି। ଟିକେଟ୍ ଡର ଚାଲିଛି। ଦେଖିବା ଖୋର୍ଦ୍ଧା କେତେବେଳେ ପହଞ୍ଚିବ। ଗାଡ଼ି ଚାଲିଛି, ଦୂର ଚାଲିଛି, ଏକ୍ସପ୍ରେସ୍ ଲାଇନ୍ ଆସିଛି, ଯିବା। ଫାଇନାଲ୍ ପହଞ୍ଚିଗଲି। ରାସ୍ତା ଖୋଜି ଯିବା ନାଇଁ। ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚି ଯାଇଛୁ ଆମେ। ବାହାରକୁ ଯାଉଛୁ ଏବେ। ହଉ ଚାଲ, ବାହାରକୁ ଯିବା। ଏଇ ଯାଉଛେ ବାହାରକୁ, ବାହାର। ଶିକୁନୁ, ଆ ଶିକୁନୁ। ଏଇ ଯେ। ଫାଇନାଲି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲେ ଆଉ ବାହାରେ ବସିଛେ ଆମେ। ଏଇଠି ଖୋର୍ଦ୍ଧା ରୋଡ଼ ଲେଖା ହେଇଛି। ଏଇଟା ଖୋର୍ଦ୍ଧାର ଷ୍ଟେସନଟା ଏଇଟା। ଆଉ ପତାକାଟା ଦେଖନ୍ତୁ, ଏଠି ସବୁବେଳେ ଉଡ଼ୁଥାଏ ଖୋର୍ଦ୍ଧାର ପତାକାଟା। ବହୁତ ବଡ଼ ପତାକା ବି ଉଡ଼ୁଛି ତାର। ଭଲ ଲାଗୁଛି। ରାତି 1 ହେଇଛି, ବାହାରେ ବସିଛି ଆଉ ଭିଡ଼ିଓ କରୁଛି। ଏ ଷ୍ଟେସନଟା ଟେମ୍ପୋ ଫେମ୍ପୋ ଆସିକି ସବୁ ଠିଆ ହୁଏ ଏଇଠି। ଖୋର୍ଦ୍ଧା ଷ୍ଟେସନ। ଖୋର୍ଦ୍ଧା ଷ୍ଟେସନ। ରାତି 2ଟା ବାଜିଲାଣି, ଶୋଇତେ ଯାଉଛେ। ଉଠେଇବୁ ନା ଅଛି। ବସିଥିଲେ ବାହାର, ବସିକି ଯାଉଛେ ଭିତରକୁ। ଶୋଇବା ନା ବସିବା, ଦେଖିବା କିଛି କରିବା। ମଶା କାମୁଡ଼ିଲେ ବହୁତ। ଯାଉଛେ ତ, ସକାଳୁ ସିନା ଯିବା। ଫ୍ରେଶ୍ ହେଇକି ପରୀକ୍ଷା ଏକ୍ଜାମ୍ ଅଛି ଯିବା। ଆଉ ଖୋର୍ଦ୍ଧା ଦାନ୍ତ ସାଲା। ଖାଇତେ ଯାଉଛେ, ଖାଇତେ, ଖାଇବା ନାଗି ଯାଉଛେ। ମିଳୁନି ଦୋକାନ ପା, ଷ୍ଟେସନ ପାଖରେ କିଛି ନାହିଁ। ଚାଲିଛେ, ଦେଖିବା। ସକାଳେ ଖାଇବା ଦୋକାନ ତ କିଛି କାଢ଼ା ହେଇନାହିଁ ସେ। ଖାଇବା ଦେଖିବା। 11ଟା ବେଳକୁ ରିପୋର୍ଟିଂ ଅଛି କଲେଜରେ। ଚାଲିଛେ, ସକାଳୁ 1 ପାଖରୁ ପହଞ୍ଚିଲେଣି। 1 ପାଖରୁ ପହଞ୍ଚି ଦେଖୁଛୁ ଟେମ୍ପୋ ଗୋଟେ ପାଇଗଲେ। ଯାଉଛେ କଲେଜ, କଲେଜକୁ ଯାଉଛେ ଏଇଖିଣା। 11ଟା ବେଳେ ରିପୋର୍ଟିଂ, ଶୀଘ୍ର ପହଞ୍ଚିଯିବା। ଆଉ ଫାଇନାଲି ଆମେ କଲେଜରେ ପହଞ୍ଚିଗଲେ। ଏଇଟା ସାମ୍ନା ସାଇଟ୍ ତ ତାର ବ୍ୟାକ୍, ଏଇଟା ଗୋଟେ ବ୍ୟାକ୍ ସାଇଡ଼୍ରେ ଫଟୋଟା ଆମର। କଲେଜ ପହଞ୍ଚିଲେ ପରୀକ୍ଷା ଦେବା। ଆଉ ପରୀକ୍ଷା ଦେଇକି ଆମେ ଏଇନା କଲେଜରୁ ଆଇଲେ, ଯାଉଛେ ଘରକୁ ଯିବା ନାଇଁ। ବରମୁଣ୍ଡା ବସଷ୍ଟାଣ୍ଡ ଯାଉଛେ ଆମେ। ତ ଖାଇବା, ଖାଇନେଇକି ବରମୁଣ୍ଡାରେ ଯାଇ ଖାଇବା। ତାପରେ ଦେଖିବା ବସ୍ କିଛି ଅଛି, ରାତି ବସ୍ କିଛି ଯିବା। ଘର ପହଞ୍ଚିଲେ ରାତି 11 ହେଇଯିବ। ଅଧିକା ବସ୍ରେ ବସେ। ତାହେଲେ ଆମେ ରାସ୍ତା ଉପରୁ ଚାଲିଛି, ହାଇୱେରେ ଚାଲିଛି ଗାଡ଼ି। ଆଉ ଅଳ୍ପ ବାଟ ଅଛି ବରମୁଣ୍ଡା ବସଷ୍ଟାଣ୍ଡ ପହଞ୍ଚିବା ପାଇଁ। ତ ଟ୍ରକ୍ ଫ୍ରକ୍, ଟେମ୍ପୋ ଯାଉଛି। ଟେମ୍ପୋ ଗୋଟେ ଭଡ଼ା କରିଥିଲେ, ଟେମ୍ପୋରେ ଯାଉଛି। ଆଉ ଟ୍ରକ୍ ଫକ୍ ଯାଉଛି। ଗୋଟେ ଭାଇ ଜଣେ ଆଗରେ ବସିଛନ୍ତି। ଜୟଦେବ ଚାଲିଛି ଗାଡ଼ି। ବିହାର। ଚାଲିଛି। ବସଷ୍ଟାଣ୍ଡ ପହଞ୍ଚିଲେ ଅଳ୍ପ ବାଟ ହେଇଛି, ଆସିଗଲାଣି। ଅଳ୍ପ ଅଳ୍ପ ବାଟ ଅଛି ବରମୁଣ୍ଡା ବସଷ୍ଟାଣ୍ଡ। ଅଟୋ ବି ଚାଲିଛି। ବରମୁଣ୍ଡା ବସଷ୍ଟାଣ୍ଡ। ବର୍ଷା ବି ପକଉଛି ଟିକେ ଟିକେ। ସାଇଡ଼୍ରେ ବସିଛି, ମୋ ଛାଟୁଛି ବର୍ଷା। ବର୍ଷା ବି ପକଉଛି। ଆଉ ଏପଟେ କ'ଣ କରୁଛ? ପକଉଛ ଏତେ ବର୍ଷା, ରାସ୍ତା ବି ଓଦା ହେଇନାହିଁ। ଚାଲିଛି ଏ, ପହଞ୍ଚିବା ଏଇଖିଣା। ଏଇ ପହଞ୍ଚିଗଲେ ବୋଧେ, ଆଉ ଟିକେ। ହଁ, ପହଞ୍ଚିଗଲୁ। ବରମୁଣ୍ଡା bus stand, Barmunda bus stand. ଆମେ ରୋହିତ ବର୍ଷ କରୁଛି, ଭୁବନେଶ୍ୱର ପରୀକ୍ଷା ଦେଇ ଆସିଥିଲେ, ଫେରୁଛୁ ଏବେ ମୁଁ। ବର୍ଷା ବହୁତ ଏପଟେ। ସେଦିନ ରାତିରୁ ଆସିଥିଲେ, ଟିକେଟ୍ ପାଇଲେନି। ଜେନେରାଲ ଟିକେଟ୍ର ଗଲେ, ଜେନେରାଲ ଯାଇକି ସେ ପହଞ୍ଚିଲେ। ରାତି ସାରା ଠିଆ ହେଇଠି 4 କିଲୋମିଟର ବାଲେଶ୍ୱରରୁ ଯାଇ ପହଞ୍ଚିଲେ ଏଠି ଖୋର୍ଦ୍ଧା ଷ୍ଟେସନ। 4 କିଲୋମିଟର ସେଠି ଠିଆ ହେଇଠି, କନଷ୍ଟାଣ୍ଟ ଠିଆ ହେଇଛି। ଠିଆ ହେଇକି ଯାଇ ପହଞ୍ଚିକି ରାତି 1 ବେଳେ ସେଠି ପହଞ୍ଚିଲେ। ଆଉ ସବୁଠୁ ମଜା କଥା ଯେ ଖୋର୍ଦ୍ଧା ପହଞ୍ଚିଲା ପରେ ସେ ଷ୍ଟେସନ ଖାଇବା ପାଇଁ କିଛି ନାହିଁ। ଖାଇବା ନାଗି ଆମେ ଆସିଲେ, ଖାଇଲା ବେଳକୁ 10ଟା। 10ଟା ବେଳେ ବରା 2ଟା ପାଇଥିଲେ, ବରା 2ଟା ଖାଇଥିଲେ। 4ଟା ବେଳେ ଆସିକି ଏଇଖିନା ଖାଇଲେ ଆମେ ବରମୁଣ୍ଡାରେ। 4ଟା ବେଳେ ଆସିକି ବରମୁଣ୍ଡାରେ ଖାଇଲେ ଆମେ। ଏଇଖିନା ବସ୍ରୁ ବସିଛି, ରାତି 11 ହେଇଯିବ। ଆଉ କଲେଜ ଆସିଥିଲି ଆଉ ପରୀକ୍ଷା ଦେଇଥିଲି। ଆଉ ଭୁବନେଶ୍ୱର ଆସେ, ଦେଖା ହବ। ଘରେ ପହଞ୍ଚେ, ଚାଲିଛି ଘରକୁ। ରୋହିତ ରାଉଳ ଯାଉଛି।